ନମସ୍କାର ବନ୍ଧୁଗଣ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ବିଶେଷ କାର୍ଯ୍ୟକ୍ରମରେ ଆଜି ଆମେ କହିବାକୁ ଯାଉଛୁ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିନେବା ଚନ୍ଦ୍ରଗ୍ରହଣ କ'ଣ ହୋଇଥାଏ। ଚନ୍ଦ୍ରଗ୍ରହଣ ସେତେବେଳେ ହୁଏ ଯେତେବେଳେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ଏକ ସରଳ ରେଖାରେ ଆସିଯାଆନ୍ତି। ସୂର୍ଯ୍ୟର ଆଲୋକ ପୃଥିବୀର ଛାୟାରେ ଅଟକି ଯାଇଥିବାରୁ ଚନ୍ଦ୍ରଗ୍ରହଣ ଲାଗିଥାଏ। କିନ୍ତୁ ଆମ ଶାସ୍ତ୍ରରେ ଏହା ପଛରେ ବହୁତ ବଡ଼ କାରଣ ରହିଛି। ତେବେ ଆସନ୍ତୁ ଜାଣିନେବା ଚନ୍ଦ୍ରଗ୍ରହଣର ସମୟ ସାରଣୀ କ'ଣ ରହିଛି। ଚନ୍ଦ୍ରଗ୍ରହଣ ଲାଗିବାର ତାରିଖଟି ହେଉଛି ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଏବଂ ଆରମ୍ଭ ହେବାକୁ ଯାଉଛି ରାତି 8ଟା 58 ମିନିଟ୍। ଚନ୍ଦ୍ରଗ୍ରହଣର ଶେଷ ସମୟ ହେଉଛି ସେପ୍ଟେମ୍ବର 7 ତାରିଖ ରାତି 1ଟା ବାଜି 26 ମିନିଟ୍। ଏହି ଚନ୍ଦ୍ରଗ୍ରହଣଟି ସମୁଦାୟ 4 ଘଣ୍ଟା 28 ମିନିଟ୍ ଲାଗି ରହିବ ଏବଂ ଚନ୍ଦ୍ରଗ୍ରହଣର ମୁଖ୍ୟ ସମୟ ହେଉଛି ରାତି 11ଟାରୁ 12ଟା 22 ମିନିଟ୍। ଏହା ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ ହେବାରୁ ଏହା ଭାରତ ସହିତ ପୃଥିବୀର ଅନେକ ଅଞ୍ଚଳରୁ ସ୍ପଷ୍ଟ ଭାବେ ଦେଖାଯିବ। ଆସନ୍ତୁ ଜାଣିବା ଏବେ ଭାଦ୍ରବ ପୂର୍ଣ୍ଣିମାର ବିଶେଷତା। ଏହି ଦିନ ଭାଦ୍ରବ ପୂର୍ଣ୍ଣିମା ମଧ୍ୟ ଥିବାରୁ ଏହାର ଧାର୍ମିକ ମହତ୍ତ୍ୱ ଅଧିକ ବଢ଼ିଯାଉଛି। ଶାସ୍ତ୍ରରେ କୁହାଯାଇଛି, ପୂର୍ଣ୍ଣିମାରେ ଦାନ, ପୁଣ୍ୟ, ଜପ ତପ କଲେ ଅଧିକ ଫଳ ମିଳିଥାଏ। କିନ୍ତୁ ଗ୍ରହଣ ସମୟରେ ସମସ୍ତ ଧାର୍ମିକ କାର୍ଯ୍ୟ, ପୂଜା, ଖାଦ୍ୟ ପାନୀୟ କରିବାକୁ ନିଷେଧ କରାଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଚନ୍ଦ୍ରର ମୁଖ୍ୟ ସମୟ ବିଷୟରେ, ମାନେ ଯାହାକୁ ଆମେ ରକ୍ତଚନ୍ଦ୍ର ବୋଲି କହିବା। ଏହି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ରକ୍ତ ପରି ଲାଲ ରଙ୍ଗରେ ଦେଖାଯିବେ। ବୈଜ୍ଞାନିକ ଦୃଷ୍ଟିରୁ ପୃଥିବୀର ମଣ୍ଡଳ ସୂର୍ଯ୍ୟର କିଛି ଆଲୋକକୁ ଚନ୍ଦ୍ର ଉପରେ ପହଞ୍ଚାଏ, ଯାହା ଲାଲ କଲର ଅଧିକ ପଡ଼ିଥାଏ। ଏହି କାରଣରୁ ଚନ୍ଦ୍ରକୁ ରକ୍ତଚନ୍ଦ୍ର ବୋଲି କୁହାଯାଇଅଛି। କିନ୍ତୁ ଆମ ଜ୍ୟୋତିଷରେ କୁହାଯାଇଛି କି ଚନ୍ଦ୍ରଗ୍ରହଣର ପ୍ରଭାବ ରାଶିଚକ୍ର ଉପରେ ଅଧିକ ପଡ଼ିଥାଏ। କେତେକ ରାଶି ପାଇଁ ଏହା ଶୁଭ ହେଉଥିବା ବେଳେ ଏବଂ କେତେକ ରାଶି ପାଇଁ ଏହା ଅଶୁଭ ଏବଂ ବିପଦପୂର୍ଣ୍ଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର କି ଶୁଭ ହେବ ଏବଂ କେଉଁମାନଙ୍କର ଅଶୁଭ ହେବ। ମିଥୁନ ରାଶି, ସିଂହ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଆଜିର ଦିନ ପାଇଁ ଅତ୍ୟନ୍ତ ଲାଭ ହୋଇପାରେ ଏବଂ ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖ ହୋଇପାରେ। ତା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ସଫଳତା ଆଣିଦେଇପାରେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି, ତୁଳା ରାଶି ଏବଂ ବୃଶ୍ଚିକ ରାଶି, ମାନେ ବିଛା ରାଶି। ଏହି ରାଶି ଲୋକମାନେ ଆଜିର ଦିନଟି ସେମାନଙ୍କ ପାଇଁ ବହୁତ ଖରାପ ହୋଇପାରେ। ସେମାନେ ଆଜିର ଦିନଟି ସାବଧାନ ସହିତ ରହିବା ଆବଶ୍ୟକ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା କ'ଣ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ମନେ ରଖନ୍ତୁ, ଖାଦ୍ୟ ପାନୀୟ ରନ୍ଧନ କରିବା ଉଚିତ ହୋଇନଥାଏ। କେବେ ବି ଆପଣ ଏହି ସମୟରେ ରନ୍ଧନ କାର୍ଯ୍ୟ କେବେ ବି କରିବେ ନାହିଁ। ଏହା ସହିତ ପୂଜା ପାଠ ଏବଂ ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ ରହିଥାଏ। ତେଣୁ ଆପଣ ପୂଜାପାଠ ମଧ୍ୟ ବନ୍ଦ ରଖିବେ ଏବଂ ଖାଲି ଆଖିରେ ଗ୍ରହଣକୁ କେବେ ବି ଦେଖିବେ ନାହିଁ, କାହିଁକି ନା ଖାଲି ଆଖିରେ ଗ୍ରହଣକୁ ଦେଖିବାକୁ ବାରଣ କରାଯାଇଛି। ଏବେ ଆସନ୍ତୁ ଜାଣିବା ଏହି ଦିନ କ'ଣ କରିବା ଉଚିତ। ଗ୍ରହଣ ପୂର୍ବରୁ ତୁଳସୀ ପତ୍ର ଖାଦ୍ୟରେ ରଖିଦେବା ଉଚିତ। ଯେତେବେଳେ ଆପଣ ଖାଦ୍ୟ ରନ୍ଧନ କାର୍ଯ୍ୟ ସମାପ୍ତ କରିବେ, ଖାଦ୍ୟ ରନ୍ଧନ ସମାପ୍ତ ପରେ ଖାଦ୍ୟରେ ତୁଳସୀ ପତ୍ର ରଖିଦିଅନ୍ତୁ। ଗ୍ରହଣ ସମୟରେ ମନ୍ତ୍ର ଜପ, ଧ୍ୟାନ, ହରିନାମ ସଂକୀର୍ତ୍ତନ କଲେ ଅଧିକ ପୁଣ୍ୟ ମିଳିଥାଏ। ଗ୍ରହଣ ଶେଷରେ ସ୍ନାନ କରିବେ ଏବଂ ଆପଣଙ୍କ ଘରକୁ ପବିତ୍ର ମଧ୍ୟ କରିବେ। ଯଦି ଆପଣ ଏହି ସମୟରେ ଦାନ, ଧର୍ମ, ଅନ୍ନ, ବସ୍ତ୍ର ଦାନ କରିବେ, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ଦେଇଥାଏ। ତେବେ ଆସନ୍ତୁ ଜାଣିବା ବୈଜ୍ଞାନିକ ଦୃଷ୍ଟିକୋଣରୁ କ'ଣ ହୋଇଥାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ଚନ୍ଦ୍ରଗ୍ରହଣରେ କୌଣସି ଭୂତ ପ୍ରେତ ଅଶୁଭ ପ୍ରଭାବ ନାହିଁ। ଏହା ପ୍ରାକୃତିକ ଖଗୋଳୀୟ ଘଟଣା ଅଟେ। ତଥାପି ହିନ୍ଦୁ ଧର୍ମରେ ଏହାର ଆଧ୍ୟାତ୍ମିକ ଓ ଧାର୍ମିକ ପାଳନୀୟତା ଅଛି, ଯାହାକୁ ଲୋକେ ଶ୍ରଦ୍ଧା ସହିତ ଅନୁସରଣ କରନ୍ତି। ସେହିପରି ସେପ୍ଟେମ୍ବର 7 ତାରିଖ ରାତି 8ଟା 58ରୁ ଆରମ୍ଭ ହେବାକୁ ଥିବା ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଭାରତରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। ରକ୍ତ ପରି ଲାଲ ଦେଖାଯିବ, ଯାହାକୁ ବ୍ଲଡ଼ ମୁନ୍ ବା ରକ୍ତଚନ୍ଦ୍ର ବୋଲି କୁହାଯାଏ। ଆମେ ସମସ୍ତେ ଏହାକୁ ବୈଜ୍ଞାନିକ ମନୋଭାବରେ ଦେଖିବା ସହିତ ଧାର୍ମିକ ନିୟମ ଏବଂ ନିଷ୍ଠାକୁ ମଧ୍ୟ ପାଳନ କରିବା ଉଚିତ। କମେଣ୍ଟରେ ଓମ୍ ଚନ୍ଦ୍ରଦେବାୟ ନମଃ ଏବଂ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।